ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ସହରରେ 22ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ଗତ ବନ୍ୟା ଯୋଗୁଁ ବହୁ ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କାଣ୍ଟଛାଣ୍ଟ କରାଯାଇଛି, ହେଲେ ମାଙ୍କର ପୂଜାର୍ଚ୍ଚନା ସାଜସଜ୍ଜାରେ ସାମାନ୍ୟତମ ଏହାର ପ୍ରଭାବ ପଡ଼ିନାହିଁ। ପ୍ୟାଲେସ୍ ସଦୃଶ୍ୟ ତୋରଣଗୁଡ଼ିକୁ ଲୋକମାନେ ଉପଭୋଗ କରୁଛନ୍ତି। ସବୁଠାରୁ ପୁରାତନ ଦୁର୍ଗା ମଣ୍ଡପ ଟିକ୍ରାପଡ଼ାରେ ଚଣ୍ଡୀପାଠ ଏବଂ ଆରତୀ ସମୟରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଜଗନ୍ନାଥପଡ଼ାରେ ହୋଇଥିବା ଶଗଡ଼ରେ ମାଙ୍କର ଆବିର୍ଭାବ ମନୋଲୋଭା ହୋଇଛି। ଠିକ୍ ସେହିପରି ରାଧାରାଣୀପଡ଼ାରେ ସ୍ୱର୍ଣ୍ଣ ମନ୍ଦିରର ଗେଟ୍ ତିଆରି ହୋଇଛି। ଲୋକେ ପୂଜା ମଣ୍ଡପ ବୁଲାବୁଲି କରିବା ସହିତ ବନ୍ଧୁ ମିଳନ ଏବଂ ଖାଇବାର ବି ମଜା ଉଠାଉଛନ୍ତି। ମାଙ୍କର ତ ସବୁ ମୂର୍ତ୍ତି ଅବର୍ଣ୍ଣନୀୟ, ତାଙ୍କ ବିଷୟରେ କିଛି ବି କହିହେବନି। ମା ଯେ ଧରାପୃଷ୍ଠକୁ ଆସିଛନ୍ତି ସେଇଟା ହିଁ ଆମ ପାଇଁ ଆଶୀର୍ବାଦ। ଆଉ ମା ବଳଦ ଗାଡ଼ିରେ ଯେଉଁ ଆସିଛନ୍ତି, ଏଇଟା ଗୋଟେ ଆକର୍ଷଣୀୟ ମେଢ଼ ହେଇଛି। ବଲାଙ୍ଗୀରର 8-10ଟା ମେଢ଼ ଆମେ ବୁଲାବୁଲି କଲୁନ, ଆଉ ରାଧାରାଣୀପଡ଼ାର ମୂର୍ତ୍ତିଟା ବହୁତ ଭଲ ଲାଗ୍ଲା। ଆଉ ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥପଡ଼ାରେ, ଆଉ ଜଗନ୍ନାଥପଡ଼ାଟା ଏଜ୍ ୟୁଜୁଆଲ୍ ସବୁ ବର୍ଷ ବହୁତ ବଢ଼ିଆ କରସନ୍, ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ରେ କରସନ୍। ଆମ ସମାଜ ଯେମିତି ଚାଲିଛି, ଏବେ ଚାଲିଛି ଟିକେ ମଡ଼ର୍ଣ୍ଣ ଜମାନା ଚାଲିଛି, ଲୋକେ ଭୁଲି ଗଣିନି କି ଶଗଡ଼ ଗାଡ଼ି ଘୂର୍ଣ୍ଣି ଗାଡ଼ି ସେସବୁ ଜିନିଷ ଭୁଲି ଗଣିନି, ସେସବୁ କେମିତି ଥିଲା କ'ଣ ଥିଲା ତା ନାଁ ପଚାରିଲେ ବି କିଏ କହିପାରୁନି କେମିତି ଦିଶେ କ'ଣ ଦିଶେ। ସେଥିପାଇଁ ଆମେ ଏଇ ବର୍ଷ ଶଗଡ଼ ଗାଡ଼ି ବା ଘୂର୍ଣ୍ଣି ଗାଡ଼ି କରିଛୁ। ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ରାବଣପୋଡ଼ି, ଯେଉଁ ହେବ ଆମର 9ଟାରେ ଆରମ୍ଭ ହେବ ରାବଣପୋଡ଼ି। ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା ପରେ ରାବଣପୋଡ଼ି ମହୋତ୍ସବ ହେବ। ବଲାଙ୍ଗୀର ପରେ ବି ଆସନ୍ତୁ ଯିବା ରାଉରକେଲା। ବିଜୟା ଦଶମୀରେ ଉତ୍ସବମୁଖର ଇସ୍ପାତ ନଗରୀ ରାଉରକେଲା, ମାଙ୍କର ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଭକ୍ତଙ୍କର ଗହଳି ଲାଗିଛି। ଆଜି ପାଗ ଶୁଖିଲା ଥିବାରୁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ମେଲାଣି ନେବା ପୂର୍ବରୁ ମାଙ୍କର ମୃଣ୍ମୟ ପ୍ରତିମାର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବନ୍ଧମୁଣ୍ଡା ସେକ୍ଟର ବି ପୂଜା ପ୍ୟାଣ୍ଡେଲରେ କେମିତି ରହିଛି ପରିବେଶ, କ'ଣ କହୁଛନ୍ତି ଶ୍ରଦ୍ଧାଳୁ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ମହାମାୟଙ୍କର ମହାନବମୀ ସରିଯାଇଛି, ଆଜି ବିଜୟା ଦଶମୀ। ଯେଉଁ ମିଥ୍ୟା ଉପରେ ସତ୍ୟର ବିଜୟ, ଯେଉଁ ରାକ୍ଷସୀ ପ୍ରବୃତ୍ତି ଉପରେ ମାଙ୍କର ଯେଉଁ ବିଜୟ, ତାକୁ ନେଇକି ବିଜୟ ଦଶମୀ ପାଳନ କରାଯାଏ। ତେବେ ଏହାକୁ ନେଇକି ପୁରା ସହର ଯିଏ ଉତ୍ସବ ମୁଖରେ, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭକ୍ତମାନଙ୍କର ଭିଡ଼ ରହିଛି ପୂଜା ପେଣ୍ଡାଲମାନଙ୍କରେ। ସକାଳୁ ଯେଉଁ ମଙ୍ଗଳ ଆରତୀ ସରିଯାଇଛି ମାଙ୍କର, ଏହାପରେ ଅପରାଜିତ ପୂଜା ଯେଉଁ ଆରମ୍ଭ ହେବ, ତାକୁ ନେଇକି ଭକ୍ତମାନେ ପୁରା ପୂଜାରେ ବ୍ୟସ୍ତ। ପେଣ୍ଡାଲମାନଙ୍କର ମାନେ ପୂଜକମାନେ ଯେଉଁମାନେ ରହିଛନ୍ତି ମାନେ ସେମାନେ ମଧ୍ୟ ପୂଜାରେ ବ୍ୟସ୍ତ ଅଛନ୍ତି। ତ ସମସ୍ତେ ଏକ ପ୍ରକାର ଭକ୍ତିପୂତ ମହଲ ଆମେ ଯଦି କହିବାକୁ ଯିବା, ଆଧ୍ୟାତ୍ମିକ ମହଲ ସୃଷ୍ଟି ହୋଇଛି। ତ ଏବେ ଆମେ ଅଛୁ ବନ୍ଧମୁଣ୍ଡାର ସେକ୍ଟର ବି ପୂଜା କମିଟିରେ, ଏହା ଏକ ପ୍ରମୁଖ ପୂଜା ପଣ୍ଡାଲ। ଆଉ ଏହି ପୂଜା ପଣ୍ଡାଲର ସ୍ୱତନ୍ତ୍ରତା ରହିଛି, ଏଠି ଯେଉଁ ସିନ୍ଦୁର ଖେଳ ହୁଏ, ଏହାର ଭଣ୍ଡାରା ଆଉ ସିନ୍ଦୁର ଖେଳର ଦୁଇଟିର ମହତ୍ତ୍ୱ ଏହି ପୂଜା ପଣ୍ଡାଲର ବହୁତ ଅଧିକ ରହିଛି। ତେଣୁକରି ଭକ୍ତମାନଙ୍କର ଏଠି ଏକ ଆଧ୍ୟାତ୍ମିକ ପରିବେଶ ସହିତ ଏହାକୁ ଉପଭୋଗ ଭଲ ଭାବରେ ଉପଭୋଗ କରିଥାନ୍ତି ପୂଜାକୁ। ତେବେ ଆମ ସାଙ୍ଗରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବଢ଼ିଆ ଲାଗା, ଆଚ୍ଛା ଲାଗା, ଆମ ଲୋକ ମନ୍ଦିର ମେ ଆୟା ହେ। तो कैसा माहौल देख रहे हैं आप? अच्छा था, देख रहे पूजा का माहौल देख रहे हैं। तो सुबह से क्या क्या पूजा खत्म हुआ? अभी तो जस्ट आए हैं तो विजयदशमी का ही माहौल है अभी। तो आज पूजा किया है आप? हाँ, हम तो सुबह ही आके एक बार पूजा करके गए। पूजा का विधि जो है महामाया का जो महानवमी वो खत्म हो चुका है, आज विजयादशमी है। विजयादशमी का क्या क्या विधि रहता है और कैसा माहौल है पूजा का, और क्या इसका आगे क्या पूजा होगा? माहौल तो कहले देखंतु गुटे कथा होची की आज समस्त जानचंती की ରାକ୍ଷସ ଉପରେ ମା ବିଜୟ କରିଥିଲେ, ପ୍ରଥମ କଥା ହେଲା। କିନ୍ତୁ ଆମର ବି ସେକ୍ଟରର ଯେଉଁଟା ମେନ୍ ଫୋକସ୍, ଯେଉଁଟା ମାନେ ଏଇଠିର ବେଶୀ ମାହାତ୍ମ୍ୟ, ମାଆଙ୍କର ଗୋଟିଏ ଏମିତିଆ ପାୱାର ଅଛି ଯେ ଆମର ଗୋଟିଏ ସନ୍ଧି ପୂଜା ହେଉଛି। ସନ୍ଧି ପୂଜାରେ ଏଇଠି ଅଛି କି ଯିଏ ବି ଆସନ୍ତି ଏଠି କଳସରୁ ଫୁଲ ପଡ଼ିଥାଏ, ଆମ ଆଗରୁ ସେ ଫୁଲଟାକୁ ରଖିଦେଇ ମାଆକୁ ଡାକାଯାଏ, ସେହି ସମୟରେ ସେ ଫୁଲଟା ପଳେଇଲେ ଆମେ ଜାଣୁଛି କି ପୂଜାଟା ଭଲ ହେଉଛି। ଆଉ ସେଇ ଫୁଲଟା ଆମ ସମସ୍ତଙ୍କୁ ଯିଏ ସେମାନେ ସେତେବେଳେ ବସିଥାନ୍ତି ସେଇଠି ମାନେ ସମସ୍ତଙ୍କୁ ଦିଆହେଉଛି, ଏଇଟା ଗୋଟେ ହେଲା ମେନ୍ ଜିନିଷଟା। ସେଥିପାଇଁ ଆମ ବି ସେକ୍ଟରରେ ବେଶୀ କ୍ରେଜ୍ ଅଛି ମାଆଙ୍କର, ଯେଉଁମାନେ ବହୁତ ଜଣ ରିଏଲାଇଜ୍ କରିଛନ୍ତି କି ମା ଏଠି ସାକ୍ଷାତ ଅଛନ୍ତି। ଆଉ ଗୋଟେ ଯେଉଁମାନେ ଏଠି ରାତିରେ ବହୁତ ଜଣ ଶୋଉଛନ୍ତି ସେମାନେ ବି ରିଏଲାଇଜ୍ କରୁଛି କି ମା ଅଛି। ଯିଏ ବି ଆସିଛନ୍ତି ମଣ୍ଡପରେ ସେ ବି ଗୋଟେ ମାନେ ଅଲଗା ଟାଇପ୍ର ଫିଲିଂ ଯେଉଁଟା ଅଛି
ଫିଲିଙ୍ଗ ଗୋଟେ ଭଲ ଅଛି ଆଉ କ'ଣ। ନିଶ୍ଚିତ ଭାବେ ଏହା ଏକ ଚମତ୍କାର, ଯଦି ଆମେ କହିବା ମାଆଙ୍କର ଆଧ୍ୟାତ୍ମିକ ଶକ୍ତିର ଏକ ପରାକାଷ୍ଠା ନିଶ୍ଚିତ ଭାବେ ପୂଜା ପେଣ୍ଡାଲରେ ରହିଛି। ସେଥିପାଇଁ ଭକ୍ତମାନଙ୍କର ଏଠି ଭିଡ଼ ହୁଏ ଆଉ ସମାଗମ ବି ହୁଏ ଏହାକୁ ଜାଣିବା ପାଇଁ, ମାଆଙ୍କର ଆଶୀର୍ବାଦ ନେବା ପାଇଁ। ତ ଆଜି କେସା ହେ ପୂଜା କା ମାହୋଲ କେସା ଦେଖ ରେ ମାହୋଲ ଯୋ ମାହୋଲ ତୋ ଅଚ୍ଛେ ହେ ଅଭି ତୋ ଆଇ ହୁଁ ପୂଜା କରନେ। ଆଜ ବିଜୟ ଦଶମୀ ହେ ଆର ରାବଣ ବି ଜଲେ ରେ ରାତ କୁ। अच्छे लग रहा है पूजा तो अभी तो आए, पूजा नहीं किए हैं अभी। तो इस बार जो है कमेटी का मेंबर है हम लोगों के साथ, हम लोग उनसे बात करेंगे। आज जो है ये जो पूजा का पंडल है इस बार कैसा बना है, पंडल किस तरह से बनाया गया है? बजट के हिसाब से पंडल बना है, रेलवे कॉलोनी है। ये पूजा हम लोग का 64 साल से हो रहा और पंडल का बजट 180 है जिसमें लाइट इंक्लूड है। और हम लोग का पूजा में बजट 7 लाख का होता है जिसमें ज़्यादातर हम लोग फोकस भोग पे दिया जाता है, भोग और हम लोग का जो भंडारा था उस पर ज़्यादा फोकस दिया जाता है। बहुत अच्छा माहौल लग रहा है, सेक्टर बी यहाँ 54 ईयर्स हो गया है और बहुत डेवलप हो गया है और आने वाले वक्त में भी और डेवलप होगा। और हमारे जो ये पंडाल देख रहे हैं ये हमारे बाहर से झारखंड से आए हुए हैं, मनरपुर के डेकोरेटर हैं और हम लोग जितने भी बंडा मुंडा के वासी हैं सब हमारे कॉपरेट कर रहे हैं और उम्मीद कर रहे थे आने वाला वक्त में और भी कॉपरेट करें। निश्चित भाव आप शुणुले जो पंडाल डेकोरेटर अच्छा तो झारखंड रू आ मूर्ति जो मूर्ति जो आलकाटर आश्चित भाव बंदमुंडार यहाँ प्रमुख पंडाल आज जो पंडाल रही ए स्वतंत्रता रही सिंदूर खेल तेज आज विजय दशमी उपलक्षे समस्त विधि जो रही से आरंभ हो जाए माँ को पूजा अर्चना चली। विजय दशमी यहाँ जो रही भंडारा भंडार पर ତାପରେ ଆରମ୍ଭ ହୋଇଯିବ ସିନ୍ଦୁର ଖେଳ ମାଙ୍କର, ତାପରେ ମା ବିଦାୟ ନେବେ ଏଠାରୁ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, News18 ଓଡ଼ିଆ। ବିଜୟା ଦଶମୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅସତ୍ୟ ଉପରେ ସତ୍ୟର ବିଜୟ, ଏହି ଉତ୍ସବ ଦେଶବାସୀଙ୍କ ପାଇଁ ସମୃଦ୍ଧି ଆଣୁ ବୋଲି କହିଛନ୍ତି ରାଷ୍ଟ୍ରପତି। ଅଶାନ୍ତି ଉପରେ ଶାନ୍ତିର ବିଜୟର ପ୍ରତୀକ ବିଜୟା ଦଶମୀରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମଧ୍ୟ ଶୁଭେଚ୍ଛା ଜଣାଇବା ସହିତ ସତ୍ୟପଥରେ ଆଗେଇ ଯିବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଦେଶବାସୀଙ୍କୁ ଦଶହରାର ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାପ ବିନାଶିନେ ମା ଦୁର୍ଗା ସମସ୍ତଙ୍କର ଜୀବନ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ ବୋଲି ଶୁଭେଚ୍ଛା ଜଣାଇଛନ୍ତି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ, ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ସୁନାବେଶ କରାଯିବ। ନୂଆଲୁଗା ଲାଗି ପରେ କିରିଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ସୂର୍ଯ୍ୟ, ଚନ୍ଦ୍ର, ହରିଡ଼ାମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ଆଭୂଷିତ କରାଯିବ। ହେଲେ ମହାପ୍ରଭୁ ଆୟୁଧ ହସ୍ତରେ ଧରି ନଥିବେ। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହେବ। ଆୟୁଧ ପୂଜା ହେବା ସହିତ ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିବେ। ମଙ୍ଗଳାର୍ପଣ ନୀତି ପରେ ଦୁର୍ଗା ମାଧବ, ମଦନ ମୋହନ ଏବଂ ରାମକୃଷ୍ଣ ଆଜ୍ଞାମାଳ ପାଇ ରଥ, ବିମାନ ଆଉ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ବିଜେ କରିବେ। ସେଠାରେ ବନ୍ଦାପନା ପ୍ରସାଦ ଲାଗି ଏବଂ ରାଜନୀତି ପରେ ମହାପ୍ରଭୁ ମତ୍ସ୍ୟ ଶିକାର କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଦଶହରା ଦିନ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶକୁ ଭକ୍ତ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଯଦି କହିବା, ଯେହେତୁ ଆଜି ଏକ ପବିତ୍ର ଦିବସ ବିଜୟା ଦଶମୀ ଏବଂ ଦଶହରା, ସେ ନେଇ ଆମର News18 ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଦେବା ଏବଂ ମହାପ୍ରଭୁ ଜଗନ୍ନାଥ ସେମାନଙ୍କ ଉପରେ ଆଶୀର୍ବାଦ ଢାଳନ୍ତୁ। ଏବଂ ଅନ୍ୟପଟେ ଯଦି ଦେଖିବା, ତେବେ ଲୋକମାନେ ମଧ୍ୟ ସେଥିପାଇଁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ଆଜି ଏକ ପବିତ୍ର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ। ଏବଂ ଆଜି ବିଜୟା ଦଶମୀ ଏବଂ ଶ୍ରୀମନ୍ଦିରରେ ଯେଉଁ ଅନେକ ସୁନାବେଶର ପରମ୍ପରା ରହିଛି, ଆଜି ହେଉଛି ରାଜଦେବ ବେଶ ବା ସୁନାବେଶ, ଯେଉଁଥିରେ କି ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଏବେ ମନ୍ଦିର ଦୃଶ୍ୟଟି ଦେଖିବାକୁ ଚାହିଁବି, ମନ୍ଦିରରେ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭିଡ଼ ଜମିବାରେ ଲାଗିଲାଣି, କାରଣ ମହାପ୍ରଭୁଙ୍କର ଯେତେବେଳେ ସକାଳୁ ମଙ୍ଗଳାରତି ମୈଲମ ଅବକାଶ ନୀତି ସରିବା ପରେ ଏବେ ମହାପ୍ରଭୁଙ୍କର ବେଶ ସୁନାବେଶ ଆରମ୍ଭ ହୋଇସାରିଲାଣି ଏବଂ ସେ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଯଦି କହିବା, ତେବେ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି, ଆଜି ଯେହେତୁ ମହାପ୍ରଭୁ ଏବେ ଯେଉଁ ବେଶରେ ଦର୍ଶନ ଦେବେ, ସେହି ବେଶରେ ମହାପ୍ରଭୁ ଆୟୁଧ ପରିଧାନ କରିନଥିବେ, ଯେଭଳି ଭାବରେ ଶଙ୍ଖ ଚକ୍ର ଗଦା ପଦ୍ମ ପରିଧାନ କରିନଥିବେ, କାରଣ ସେ ଆୟୁଧକୁ ଆଜି ପୂଜା ବସିବ। ଦଶହରା ଆୟୁଧ ପୂଜାର ପରମ୍ପରା ଅଛି ଏବଂ
एवं सकाल धूप सरिया परे आयुध को पुणी थरे महाप्रभु परिधान करिवे एवं पूजा करिवे। तेणु आज ए नीति बेस विशेष स्वतंत्रता बहन करछि एवं सेपटे कहिबा जे जो गुप्त गुंडीचा आरंभ होइतला षोड़श दिनाथ पूजा से पूजा मध्ये आज शेष हेबो एवं विशेष करि गुप्त गुंडीचा दुर्गा माता उपासना मध्ये सरिब गोसाणी पूजार परंपरा ता मध्ये शेष हेबो। गोसाणीकर मा काकुड़खिया दर्शन करते आज शेष होगा जाऊँगी। तेणु निहत अनेक लोक मैंने बुलिकी आस महाप्रभु दर्शन करने महाप्रभुरा आज हूँ विजया दशमी। माँ विजय लाभ कलापर समस्त षोड़श प्रकार आयुध आज समस्त प्रदान करते माँ को से आज हूँ आयुध हूँ मुख्य आयुध देदेपर आज सुसज्जित सुना बस अलंकार प्रभु आज दर्शन दौंस किंतु धूप पर धूप सरलापर बेढ़ा परिक्रमा कर महाप्रभु को से आयुध लगे ये बावन शक्तिपीठ मध्य आम विमला हेले श्रीक्षेत्र पुरी रे अति श्रेष्ठतम ये हूँ पाद पड़ा तेणुक यही पवित्र पीठ से माँ को आज कार्य षोल पूजा समापन हो सारी। हाँ बहुत शांति श्रृंखला रोचे मगणा आम जानलु जोता रखा हो सब ब्याग फैग सब जिन मगणा शांति श्रृंखला जो रूट हो बढ़िया लगे से दर्शन करने तो बहुत दूर भी आसो देखी भितर देखे भल मनर बहुत पवित्रता अच्छे बहुत आशा रही परिवेश भगवान भल रखिंट तेणुक बहुत आनंदित आम अच्छे विजय दशमी रे विशेषकर माँ हूँ पुण्य लाभ बा जय विजय जय कर माँ आर प्रभु जो आयु देते से रिटर्न आज आसिक से धूप पर बेढ़ा परिक्रमा कहीं महाप्रभु को लगी किंतु वर्तमान से बिना आयुधर प्रभु सुवर्ण सुसज्जित अलंकार भक्त मान आज दर्शन दौंस तेज श्रीमंदिर प्रशासन पक्षर नीतिकांति श्रृंखलित कराई एवं सका महाप्रभु दर्शन आरंभ हो सारी अंपट देखा तेज भक्त मान शांति श्रृंखला सह दौ मध्यप्रदेश इंदौर रे दशानन को पिंधा जाई रेनकोट रावणपोड़ी समय वर्षा होगा आशंका थी करिछंती लोके दशहरा मैदान रे दीर्घ 55 वर्ष धरी करा जाउछि रावणपोड़ी एथर तैयारी होईछि 111 फुट उच्चर रावण किंतु वर्षा रे रावण ओदा होई जाइथिबार आशंका थिबारु रेनकोट पिंधेई दिया जाइछि। मध्यप्रदेश रे आसंदा 14 तारीख पर्यंत वर्षा हेबो बोली पाणीपाग विभाग सूचना देइछि। सेबडे सहर रो अधिकांश मैदान रे पानी भर्ती होई जाइथिबार लोके माने रावणपोड़ी नै हैरान हेउछंती। इस बार बारिश ने मध्य प्रदेश में जमकर कहर बरपाया है। सितंबर माह में भी झमाझम बारिश हुई है और अक्टूबर माह में भी बारिश का सिलसिला जारी है और यही कारण है कि दशानन के लिए भी रेन कोट बनाया गया है। आप देख सकते हैं 111 फीट का ये रावण का पुतला है जिसे रेन कोट पहनाया गया है जिससे कि बारिश में से इसको बचाया जा सके। प्रवीण जी हैं जिन्होंने ये रावण बनाया है, उन्हीं से जानते हैं क्यों ये रेनकोट पहनाया रावण को। इधर पानी तो काम भी नहीं करने दे रहा ना बनाने दे रहा, पानी की वजह से हमने क्या थोड़ा सेफ्टी के लिए इसको रेनकोट पहनाया है जिससे जलाएंगे उस समय हम ये रेनकोट उतार देंगे। उसको अंदर से हमने ऐसा केमिकल लगा के थोड़ा ऐसा कराया कि पानी थोड़ा आएगा तो भी जलेगा रावण। रावण तो हम किसी हालत में जलाएंगे इसको। दशहरे के दिन बारिश हुई तो कैसे जला पाएंगे? जलाएंगे हम उसको, थोड़ा केमिकल डालेंगे पीछे उसमें तो केमिकल से हो जाएगा वो। ये रेनकोट कैसे बनाया है? रेनकोट तो प्लास्टिक बरसात जिस बनाया हुआ है और इसको बनाने में हमको 2 महीने हो गए। रावण बनाना हम 2 महीने पहले चालू कर देते काम, लेकिन पानी की वजह से बिल्कुल कल आधा रावण चढ़ाया पानी आ गया तो उससे जम के पानी आया कि संभलना मुश्किल हो गया। तो पानी ने बहुत ही हालत ख़राब कर रखी है। गणपति से लेकर अभी तक हमने जितने भी काम करे सब पानी पानी हो रहा है, सब पानी हमारा काम पे पूरा पानी फेर दिया पानी ने। देखिए पानी की वजह से वाटर प्रूफ रावण कई जगह बनाए गए हैं लेकिन ये पहला ऐसे रावण है जिनको रेनकोट पहनाया गया है। इसको दशहरे को जलाया जाएगा। इन्होंने ऐसी व्यवस्था भी की है कि अगर पानी बरसेगा भी तब भी ये रावण जलने से नहीं रुक पाएगा। कैमरामैन संजय बुआ के साथ अरुण त्रिवेदी, न्यूज 18 इंदौर। भुवनेश्वर कलिंग विहार पूजा मंडप रे मांकर आराधना चली। आकर्षणीय तोरण सांग को सुदृश्य आलोकमाला रे झलसुची मंडप मांकर दर्शन लागि भक्तंकर भिड़ जमुछि। एठारे प्रति संध्या रे आयोजन करा जाउछि भजन संध्या।